ବନ୍ଧୁ, ତ ଆଜି ଆପଣମାନେ କେଦାରଗୌରୀରେ ଦେଖିବେ ବହୁତ ଆଶ୍ଚର୍ଯ୍ୟକର ଘଟଣା। ହଁ ସାଙ୍ଗମାନେ, ଆଜି ହଠାତ୍ ବୀଣାକୁ ଯେତେବେଳେ ଦିବ୍ୟାକୁ ନେଇକି ନିଜର ପାଳିତ ଝିଅ ଭାବେ ଗ୍ରହଣ କରିବା ପାଇଁ ପଣ୍ଡିତ ବା ନନା କହୁଥିବେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ କ'ଣ ରହିଛି ଏହାର ଆଶ୍ଚର୍ଯ୍ୟର କଥା? ଆଉ ସେଇଠି ସମସ୍ତେ ବସିଥିବା ସମୟରେ ଯେତେବେଳେ ପୂଜାରୀ ନନା କହୁଥିବେ, ବୀଣା, ତମ ଉପରେ ବହୁତ କିଛି ଘଟିବାର ଅଛି, ହେଲେ ସେ ସବୁ ସେତେବେଳେ ଟଳିଯିବ ଯଦି ତମେ ଦିବ୍ୟାକୁ ତମର ପାଳିତ ଝିଅ ରୂପେ ଗ୍ରହଣ କର। ତ ଏକଥା ଶୁଣି କାବେରୀ, ସରି, ଗୌରୀ ଆଶ୍ଚର୍ଯ୍ୟ ହେଇଯାଉଥିବ ସତ, କିନ୍ତୁ ଗୌରୀର ସ୍ମାଇଲ ଆଉ କିଛି କହୁଥିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଗୌରୀ ବୁଝିପାରିବ କି ଏଇ ନନାଙ୍କର ଇସାରା? ଆଉ ସତରେ ସେ ଜାଣିପାରିବ ଯେ ପ୍ରକୃତରେ ଦିବ୍ୟା ହେଉଛି ତାରି ଝିଅ, ଆଉ ତାକୁ ସେଇ ଘରେ ରଖିବା ପାଇଁ ଏ ହେଉଛି ମା ଦୁର୍ଗାଙ୍କର କିଛି ଅଲଗା ଇସାରା? ତ ଆପଣମାନଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଦେଇ ଆପଣମାନଙ୍କ ମତାମତ ନିହାତି ଭାବରେ ଜଣାନ୍ତୁ ଯେ ଆଗକୁ ସିରିଏଲର ମୋଡ଼ କ'ଣ ହବ, ଆଉ ସତରେ କ'ଣ ବୀଣା ନନାଙ୍କ କଥାରେ ରାଜି ହବ ଆଉ ଗ୍ରହଣ କରିବ ଦିବ୍ୟାକୁ ନିଜର ପାଳିତ ଝିଅ ରୂପରେ?